আজি ଖାଇବ ବରା, ଆଜି ଖାଇବ ଟମାଟୋ, ଆଜି ଖାଇବ ରୁଟି, ଆଜି ଖାଇବ ଲଙ୍କା। ଆରେ ଚିଲ ତତେ ବି ଦିଆବନି ତୁ ବି ଯା, ରେ ପାର ତୁ ବି ଯା ତତେ ବି ଦିଆବନି, ଆରେ ହାତୀ ତତେ ବି ଦେବନି, ଆରେ କାକୁଡ଼ି ଖାଇବ ମାମା, ଲସି ପିଇବ ଲାଇକ୍। ଆଜି ଖାଇବ ଟମାଟୋ, ଆଜି ଖାଇବ ବରା, ଆଜି ଖାଇବ କମଳା, ଆଜି ପାରା ତୁ ବି ଯା ତତେ ଦିଆବନି, ଆରେ ଚିଲ ତତେ ବି ଦିଆବନି ତୁ ବି ଯା, ରେ ଆଜି କଦଳୀ ଖାଇବ, ଆଜି ଆମ୍ବ ଖାଇବ, ଆଜି ଲାଇକ୍ କରିଦେ सब। ଆଜି ଖାଇବ ମଟନ ବିରିୟାନୀ, ଆଜି ଖାଇବ ଚିକେନ ବିରିୟାନୀ, ଆଜି ଖାଇବ ଚିକେନ ସୁପ୍, ଆଜି ଖାଇବ ମଟନ ସୁପ୍, ଆରେ ମାଛ ଖାଇବ ମାମା, ଆରେ ହାତୀ ଯା ସିଆଡ଼େ ତତେ ଦିଆବନି, ଆରେ ହେ ଯା ସିଆଡ଼େ ତତେ ଭାଗ ଦିଆବନି। ଆଜି ଖାଇବ କେକ୍, ଆଜି ଖାଇବ ଏପଲ। ସାଙ୍ଗମାନେ ଲାଇକ୍ କରିଦେ ସବସ୍କ୍ରାଇବ ରହିଲି, ଜୟ ଜଗନ୍ନାଥ। ମୋ ମା ତରଭୁଜ ଖାଇବ, ମୋ ମା ଗାଜର ଖାଇବ, ମୋ ମା କାକୁଡ଼ି ଖାଇବ, ମୋ ମା ତ ଆଇସ୍କ୍ରିମ୍ ଖାଇବ, ଚିଲ ଯା ସିଆଡ଼େ କାଇନା ଯା ସିଆଡ଼େ, ମୋ ମା ଆମ୍ବ ଖାଇବ, ମୋ ମା ସେଉ ଖାଇବ, ଲାଇକ୍ କରିବେ ସବସ୍କ୍ରାଇବ କରିବେ। ଆଜି ଖାଇବ ଆଳୁ, ଆଜି ଖାଇବ ମୂଳା, ଆଜି ଖାଇବ କମଳା, ଆଜି ଟାଇଗର ଯା ସିଆଡ଼େ, ଆରେ ହେ ଯା ସିଆଡ଼େ ଡାଇନାସର ଯା ଟାଇଗର ଯା ସିଆଡ଼େ ଯା, ଆଜି ଲସି ପିଇବ, ଆଜି ଆଇସ୍କ୍ରିମ୍, ଜୟ ଜଗନ୍ନାଥ। ଆଜି ମୋ ମା ଖାଇବ କେକ୍, ଆଜି ମୋ ମା ଖାଇବ ମାଛ ତରକାରୀ, ଆଜି ମୋ ଚିକେନ ବିରିୟାନୀ, ଆଜି ମୋ ଖାଇବ ସେଉ, ଆରେ ନୋଟିଆ ତତେ ବି ଦିଆବନି, ଆରେ ଗେଣ୍ଡୁ ତୁ ବି ଯା ସିଆଡ଼େ ଯା, ନେଉଳ ଯା ସିଆଡ଼େ ତତେ ବି ଦିଆବନି, ଜୟ ଜଗନ୍ନାଥ। ବାଞ୍ଜି ଖାଇବ ମାଛ, ବାଞ୍ଜି ଖାଇବ ଚିକେନ ବିରିୟାନୀ, ବାଞ୍ଜି ଖାଇବ ବହୁତ ସୁନ୍ଦର କେକ୍, ବୟ ପାରା ନାଇଁ ଖାଇବ ଯା ଛାଡେ ଲାଇକ୍ করে ସବସ୍କ୍ରାଇବ ପ୍ଲିଜ ଆମ ଚ୍ୟାନେଲ ସବସ୍କ୍ରାଇବ କରନ୍ତୁ, ରହିଲି ଜୟ ଜଗନ୍ନାଥ। ମୋ ମା ଖାଇବ ଚିକେନ ବିରିୟାନୀ, ମୋ ମା ଖାଇବ ମାଛ ତରକାରୀ, ମୋ ମା ଖାଇବ ଆରେ କେକ୍, ଆରେ ପଚିଲ ଯା ସିଆଡ଼େ, ଶାଗୁଣ ଯା ସିଆଡ଼େ, ଆରେ ହେଇ ବାଘ ଯା ସିଆଡ଼େ। ଆଜି ମୋ ମା ଖାଇବ ତରଭୁଜ, ମୋ ମା ଖାଇବ କାକୁଡ଼ି, ଯଦି ଲାଇକ୍ କରିଦେବେ।